ବାରମ୍ବାର ସେଇ ସମାନ ପ୍ରଶ୍ନ ରହୁଛି ଯେ ବାସ୍ତବିକ ଭାବରେ ଯେତେବେଳେ ଏତେ ବଡ଼ର ବଡ଼ ଧରଣର ଗୋଟେ ଘଟଣା ଘଟିଛି ଆଉ ଆର୍ଟିଆଇ କର୍ମୀଙ୍କ ଉପରେ ବୋମା ଆକ୍ରମଣ ହୋଇଛି, ତାଙ୍କ ଅବସ୍ଥା ଗୁରୁତର ରହିଛି, କିନ୍ତୁ ପୋଲିସ ଶିଥିଳତା ହେବାର ଶିଥିଳତା କାହିଁକି ପାଲଟିଛି? ଯେଉଁଠି ପୋଲିସ ଆକ୍ଟିଭ ମୋଡ଼ ହେବା କଥା, ପୋଲିସ ସେଠି କାହିଁକି ଏତେ ଧିମେଇ ଯାଇଛି? ଦେଖନ୍ତୁ, ଯାଜପୁର ଜିଲ୍ଲାର ଯଦି ଧର୍ମଶାଳା ଅଞ୍ଚଳ କଥା କହିବା, ସେ ଅଞ୍ଚଳଟି ସମ୍ପୂର୍ଣ୍ଣ ଭାବରେ ମାଫିଆଙ୍କ ଗଡ ଭାବରେ ପରିଚିତ। କାରଣ ଆପଣ ଯୋଉ ସମୟରେ ବି ଯୋଉ ଘଟଣା ଦେଖିବେ, ସେ ଡଙ୍କାରୀ ବିଛାଖଣ୍ଡି ବାଘୁଆ ପାହାଡ କଥା କୁହନ୍ତୁ କି ଡାଇନାମାଇଟ୍ ଲଗାଇକି ଯୋଉ ପୋଲଟିକୁ ଯୋଉ ନଦୀ ବନ୍ଧଟିକୁ ଭଙ୍ଗା ଯାଇଥିଲା ରମ୍ଭାପୁର ଠାରେ, ତା କଥା କୁହନ୍ତୁ। ଏ ସମ୍ପୂର୍ଣ୍ଣ ଘଟଣାରେ କୋଉଠି ନା କୋଉଠି ମାଫିଆଙ୍କର ସମ୍ପୃକ୍ତି ରହୁଛି, ଏବଂ ମାଫିଆ ମାନଙ୍କ ସହିତ ପ୍ରଣବ ବଳବନ୍ତ ରାୟଙ୍କର ସିଧାସଳଖ ଅଭିଯୋଗ ମାନ ଆସୁଛି, ତାଙ୍କ ସହିତ ସେମାନଙ୍କର ସମ୍ପୃକ୍ତି ରହୁଛି। କାରଣ ଆପଣ ଯେତେବେଳେ ରମ୍ଭାପୁର ଘାଇ କଥା କୁହନ୍ତୁ, ମାମୁଁ ଭଣଜାଙ୍କର ଯୋଉ ସମ୍ପୃକ୍ତି ଆସିଥିଲା, ଯିଏ ମାମୁଁ ରହିଥିଲେ ନରେନ ବୋଲିକି, ନରେନ ଜେନା ଯିଏ ଥିଲେ, ସେ ଦୀର୍ଘ ବର୍ଷ ଧରି ସେଠାରେ ରହୁଥିଲେ। କାରଣ ସେଠାରେ ମଧ୍ୟ କାହାର ଛତ୍ରଛାୟା ଥିଲା, ଏବଂ ଯୋଉ ଛତ୍ରଛାୟା ଥିଲେ ସେ ମଧ୍ୟ ଅନୈତିକ କାର୍ଯ୍ୟ କରି ଆସୁଥିଲେ। ତ ଏବେ ଯୋଉ ଘଟଣା ଆସିଛି, ଯୋଉ ଏକ୍ସପ୍ଲୋସିଭ ବା ଯୋଉ ବିସ୍ଫୋରକ ସାମଗ୍ରୀ ମିଳିଛି, ସେ ବିସ୍ଫୋରକ ସାମଗ୍ରୀ ଯାହା ଘରୁ ଗଚ୍ଛିତ ଥିଲା, ତାଙ୍କ ସହିତ ମଧ୍ୟ ଧର୍ମଶାଳାର ବିଧାୟକଙ୍କ ସହିତ ସମ୍ପୃକ୍ତି ରହିଛି ବୋଲିକି ସିଧାସଳଖ ସ୍ପଷ୍ଟ ହୋଇସାରିଛି। ତ ଏ ଘଟଣା ପଛରେ ବାରମ୍ବାର ପୂର୍ବରୁ ମଧ୍ୟ ସର୍ବେଶ୍ୱର ବେହୁରାଙ୍କ ଉପରେ ଆକ୍ରମଣ କରାଯାଉଥିଲା, ଏବଂ ଯାହା ଆଜି ଆମେ ସକାଳେ କଥା ହଉଥିଲେ, ଯିଏ ତାଙ୍କ ସହଯୋଗୀ ଥିଲେ ସୁଦୀପ୍ତ ପଣ୍ଡା, ସିଏ ଯୋଉ କଥା କହୁଥିଲେ, ପୂର୍ବରୁ ମଧ୍ୟ ଖୋଦ ବିଧାୟକ ତାଙ୍କୁ ଫୋନ ଯୋଗେ ଯୋଗାଯୋଗ କରିଥିଲେ ଏବଂ ଏସବୁ ଘଟଣାକୁ ବନ୍ଦ କରିବା ପାଇଁ ସେ ମଧ୍ୟ କହିଥିଲେ। କାରଣ ଯଦି ଆମେ କହିପାରିବା, ଯାଜପୁର ଜିଲ୍ଲାର ଧର୍ମଶାଳା ଏମିତି ଏକ ଅଞ୍ଚଳ ଯୋଉଠାରେ ପ୍ରତ୍ୟେକ ଦିନ ଶହ ଶହ ହଜାର ହଜାର କୋଟି ଟଙ୍କାର ପଥର କତୁରୁ ବାଲି କତୁରୁ ଆରମ୍ଭ କରିକି ସମସ୍ତ ଜିନିଷ ସେଠୁ ଚୋରା ଚାଲାଣ କରାଯାଉଛି, ଆଉ ଏଥିରେ ମାଷ୍ଟର ମାଇଣ୍ଡ ଯୋଉମାନେ ରହିଛି ସେମାନେ ମଧ୍ୟ ବିଧାୟକଙ୍କ ଛତ୍ରଛାୟା ତଳେ ରହୁଛନ୍ତି। ଘଟଣାକୁ ଚାପି ଯେତେବେଳେ ଘଟଣା ଗୁଡିକ ଘଟୁଛି, ତାକୁ ଯେତେବେଳେ ସାଧାରଣ ଲୋକଲୋଚନକୁ ଆଣିବା ପାଇଁ ସର୍ବେଶ୍ୱର ବେଉରା ନିଜର ପ୍ରାଣପଣ ଚେଷ୍ଟା କରୁଛନ୍ତି, ଏବଂ ଅନେକ ସମୟରେ ସୂଚନା ଅଧିକାରୀ ଆଇନ ମାଧ୍ୟମରେ ମାଗୁଛନ୍ତି, ଏବଂ ଅନେକ ସମୟରେ ସାଧାରଣ ଲୋକଙ୍କ ସାଙ୍ଗରେ ମଧ୍ୟ ବିଭିନ୍ନ ସ୍ଥାନରେ ବସିକି ଆନ୍ଦୋଳନର ପନ୍ଥା ଆପଣାଉଛନ୍ତି, ସେହି ସମୟରେ ତାଙ୍କ ଉପରକୁ ଯୋଉ ଆକ୍ରମଣ କରାଯାଇଛି ନିଶ୍ଚିତ ଭାବରେ ଏକ ନିନ୍ଦନୀୟ, ଆଉ ଏଥିରେ ସିଧାସଳଖ ବିଧାୟକ ସମ୍ପୃକ୍ତି ଅଛି ବୋଲିକି ସର୍ବେଶ୍ୱର ବେଉରା ଏବଂ ତାଙ୍କର ଯିଏ ପତ୍ନୀ ରହିଛନ୍ତି ସେ ମଧ୍ୟ ଅଭିଯୋଗ କରିଛନ୍ତି। ତ ଏଠାରେ ଆଇନ ଯେହେତୁ ରାଜ୍ୟ ସରକାର ନିଜେ କହୁଛନ୍ତି ଏଠି ସ୍ୱଚ୍ଛ ଶାସନ ଚାଲିଛି ଏବଂ ଆମେ ମଧ୍ୟ 5G କୁ ଆପଣେଇଛେ, ତ କୋଉଠି ନା କୋଉଠି ଏଠି ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସ୍ପଷ୍ଟୀକରଣ ଦେବାର ସମୟ ରହିଛି ଯେ ନିଜର ଯେତେବେଳେ ବିଧାୟକ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ବିଜେଡି ପକ୍ଷରୁ ବା ଧର୍ମଶାଳା ବିଧାୟକ ପକ୍ଷରୁ ମଧ୍ୟ ସିଧାସଳଖ ଭାବରେ ସ୍ପଷ୍ଟୀକରଣ ରଖିବା ଦରକାର ଯେ ଏ ଘଟଣା ପଛରେ ପ୍ରକୃତ ଅପରାଧୀ କିଏ ରହିଛି, ଏବଂ ଯିଏ ଅପରାଧୀ ରହିଛି ତା ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ବିଧାୟକ ମଧ୍ୟ କହିବାର ଆବଶ୍ୟକତା ରହିଛି।